ଆଜି ଆସନ୍ତୁ ଜାଣିବା ରାଜୀବ ଗାନ୍ଧୀଙ୍କ ବିଷୟରେ। ଅନେକ ଦିନ ତଳର କଥା। ଥରେ ପଣ୍ଡିତ ଜବାହରଲାଲ ନେହେରୁ ମହାମାନ୍ୟ ଦଲାଇ ଲାମା ଓ ପଞ୍ଚନମାଲାଙ୍କୁ ନିଜ ବାସଭବନରେ ଭୋଜି ଦେବା ନିମନ୍ତେ ଆମନ୍ତ୍ରଣ କରିଥିଲେ। ଯେତେବେଳେ ଏହି ମହାନ ବ୍ୟକ୍ତି ଦୁଇ ଜଣ ବାସଭବନରେ ପହଞ୍ଚିଛନ୍ତି, ରାଜୀବ ଗାନ୍ଧୀ ଦୌଡ଼ି ଯାଇ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ତାହାପରେ ଦୁଇ ଲାମାଙ୍କୁ ରାଜୀବ ଗାନ୍ଧୀ ବୁଲାଇ ନିଜର ଛୋଟ ଚିଡ଼ିଆଖାନା ଦେଖାଇଥିଲେ। ତାଙ୍କ ଦୁଇ ଲାମା ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ସେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସେ ଦୁଇ ଜଣଙ୍କୁ ଖୁସି କରାଇବା ସହ ସେମାନଙ୍କର ସ୍ନେହର ପାତ୍ର ହୋଇପାରିଥିଲେ। ଦୁହେଁ ରାଜୀବଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ, ପିଲାଟି ବଡ଼ ହେଲେ ଏକ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ହେବ। ସେହି ଦୁଇ ଜଣଙ୍କର ଆଶୀର୍ବାଦ ସତ ହେଲା। ସେ ବଡ଼ ହୋଇ ଆମ ଦେଶର ସମ୍ମାନନୀୟ ପଦରେ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ସେ ଜନ୍ମଗ୍ରହଣ କରିଥିଲେ 1944 ମସିହା ଅଗଷ୍ଟ 20 ତାରିଖ ବମ୍ବେର ଏକ ମେଡ଼ିକାଲରେ। କିନ୍ତୁ ନିଜର ନାତିକୁ ଜନ୍ମ ହେବା ପରେ ଜବାହରଲାଲ ନେହେରୁ ଦେଖିପାରିନଥିଲେ, କାରଣ ନାତିର ଜନ୍ମ ବେଳେ ସେ ସୁଦୂର ଅହମ୍ମଦାବାଦର ଜେଲରେ ବନ୍ଦୀ ଜୀବନ ବିତାଉଥିଲେ। ସେ ବାରମ୍ବାର ଇନ୍ଦିରାଙ୍କୁ ତାଗିଦ କରି କହିଥିଲେ ଯେ ପିଲା ହେବାର ସଠିକ୍ ସମୟଟି ଟିପି ରଖିବୁ, ଏଥିରେ ଜମାରୁ ହେଳା କରିବୁ ନାହିଁ, କାରଣ ଏହାଦ୍ୱାରା ପିଲାଟିର ଜାତକ ସଠିକ୍ ହୋଇପାରିବ। ଜବାହରଲାଲ ନେହେରୁଙ୍କ ଏହି କଥା ଇନ୍ଦିରା ମାନିଥିଲେ। ରାଜୀବ ଗାନ୍ଧୀ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ, ନେହେରୁଙ୍କ ମନ ଆନନ୍ଦରେ ଭରି ଯାଇଥିଲା। ସେ ନିଜର ପତ୍ନୀ କମଳାଙ୍କୁ ସ୍ମରଣ କରି କହିଥିଲେ, ତୁମେ ବଞ୍ଚିଥିଲେ କେତେ ଖୁସି ହୋଇଥାନ୍ତ। ସେ ତାଙ୍କ ନାତିର ନାମ ନିଜର ନାମ ଓ ନିଜ ପତ୍ନୀଙ୍କ ନାମାନୁସାରେ ଦେଇଥିଲେ। କମଲ ଜବାହର ଅର୍ଥାତ୍ କମଲର ଆକ୍ଷରିକ ଅର୍ଥ ହିନ୍ଦୀରେ କମଳ ଓ ଓଡ଼ିଆରେ ରାଜୀବ ଜବାହରର ଅର୍ଥ ରତ୍ନ। ତେଣୁ ସେ ନିଜର ନାତିର ନାମ ରାଜୀବ ରତ୍ନ ଦେଇଥିଲେ। 1945 ମସିହାରେ ଜବାହରଲାଲ ନେହେରୁ ଜେଲରୁ ମୁକ୍ତ ହେଲେ। ତାହାପରେ ଜବାହରଲାଲଙ୍କ ପାଖରେ ଇନ୍ଦିରା ଓ ଦୁଇ ନାତି ତାଙ୍କର ଆନନ୍ଦ ଭବନରେ ରହିଥିଲେ। ରାଜୀବଙ୍କୁ ପିଲାଦିନରୁ ହିଁ ଏକ ଧାଇ ତାଙ୍କର ନାମ ଆନ୍ନା ଆନ୍ନ ସହିତ ଲାଳନ ପାଳନ କରିଥିଲେ। ରାଜୀବ ଥିଲେ ଲାଜକୁଳା ସ୍ୱଭାବର ପିଲା। ସେ ସମସ୍ତଙ୍କ ସହିତ କମ୍ କଥାବାର୍ତ୍ତା କରୁଥିଲେ ଓ ନିଜର କାମକୁ ଅଧିକ ଗୁରୁତ୍ୱ ଦେଇ ଶେଷ କରୁଥିଲେ। ଇନ୍ଦିରା ଗାନ୍ଧୀ କହୁଥିଲେ, ସଞ୍ଜୟ ଅପେକ୍ଷା ରାଜୀବର ଆତ୍ମବିଶ୍ୱାସ ଅଧିକ। ସେ ଶିବାନିକେତନରୁ ନିଜର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ନିକେତନର ସଞ୍ଚାଳକ ଓ ଶିକ୍ଷକମାନେ ତାଙ୍କର ଲାଜକୁଳା ସ୍ୱଭାବ ନିମନ୍ତେ ତାଙ୍କୁ ବହୁତ ସ୍ନେହ କରୁଥିଲେ। ରାଜୀବ ବୋର୍ଡିଂ ସ୍କୁଲରେ ପଢ଼ୁଥିବା ସମୟରେ ତାଙ୍କର ଟନସିଲ୍ ବଢ଼ିଯାଇଥିଲା। ରାଜୀବଙ୍କୁ ଡାକ୍ତରଙ୍କୁ ଦେଖାଇବାରୁ ସେ ତାଙ୍କର ଅପରେସନ୍ କଥା କହିଥିଲେ। ସେ ଇନ୍ଦିରାଙ୍କୁ କହିଥିଲେ ଯେ ଅପରେସନ୍ କଥା ରାଜୀବ ଯେପରି ନ ଜାଣିପାରନ୍ତି, କାରଣ ଏହା ଅତି କଷ୍ଟଦାୟକ। ଏପଟେ ରାଜୀବ ଅତି ଛୋଟ ବି ଥିଲେ। ତାଙ୍କୁ ମାତ୍ର 11 ବର୍ଷ ହୋଇଥିଲା। କିନ୍ତୁ ଇନ୍ଦିରା ଥିଲେ ଦୃଢ଼ମନା। ସେ ଜାଣିଥିଲେ ଯେ ରାଜୀବ ବହୁତ ସାହସୀ। ଏଣୁ ଠିକ୍ କଲେ ଯେ ରାଜୀବଙ୍କୁ ତାଙ୍କର ଅପରେସନ୍ କଥା କହିବା ନିମନ୍ତେ। ସେ ଏହି କଥା ଚିନ୍ତା କରି ରାଜୀବଙ୍କୁ ଅପରେସନ୍ କଥା କହିଥିଲେ। ରାଜୀବ ଅପରେସନ୍ କଥା ଶୁଣି ଡରି ନ ଯାଇ ମାଆଙ୍କ କଥାରେ ହଁ ଭରି ଅପରେସନ୍ ଥିଏଟର ମଧ୍ୟକୁ ଯାଇଥିଲେ। ଅସହ୍ୟ ଯନ୍ତ୍ରଣାକୁ ମଧ୍ୟ ଆଖି ବୁଜି ସହିଯାଇଥିଲେ। 11 ବର୍ଷର ପୁଅ ରାଜୀବ। ଅପରେସନ୍ ସଫଳ ହେଲା। ରାଜୀବ ଭଲ ହୋଇ ନିଜ ଘରକୁ ଫେରିଲେ। ତାହାପରେ ସେ କିଣ୍ଡରଗାର୍ଟେନ୍ ବିଦ୍ୟାଳୟରେ ନିଜର ନାମ ଲେଖାଇଥିଲେ। ମାତ୍ର ସେଠାରେ କିଛି ଦିନ ପଢ଼ିବା ପରେ ଡେରାଡୁନରେ ବେଲହାମ୍ ବିଶ୍ୱବିଦ୍ୟାଳୟରେ ପୁନଃ ଆଡ଼ମିସନ୍ କରିଥିଲେ, କାରଣ ସେଠାକାର ପଢ଼ାଇବାର ଶୈଳୀ ଅତି ଉଚ୍ଚକୋଟୀର ଥିଲା। ରାଜୀବଙ୍କୁ 16 ବର୍ଷ ହୋଇଥିବା ସମୟରେ ତାଙ୍କ ପିତା ଫିରୋଜ ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା। ଜବାହରଲାଲ ନେହେରୁଙ୍କ ଇଚ୍ଛାକୁ ସମ୍ମାନ ଦେଇ ରାଜୀବ ଗାନ୍ଧୀ 1945 ମସିହାରେ ବେଲହାମ୍ ବିଶ୍ୱବିଦ୍ୟାଳୟରୁ ଆସି ଡୁନ୍ ସ୍କୁଲରେ ନାମ ଲେଖାଇଥିଲେ। ରାଜୀବ ଗାନ୍ଧୀ ଏସ୍.ସି. ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ତାହାପରେ ଲଣ୍ଡନକୁ ଯାତ୍ରା କରିଥିଲେ। ସେଠାରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରହି ପାଠ ପଢ଼ିଲେ।
1960 ସିନିୟର କେମ୍ବ୍ରିଜ୍ ପରୀକ୍ଷାରେ ସେ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଦିନକର ଘଟଣା, ରାଜୀବ ନିଜର ସାଙ୍ଗସାଥି ମେଳର ଟେନିସ୍ ଖେଳୁଥିବା ସମୟରେ ସେମାନଙ୍କ ସାଙ୍ଗରେ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଜୀବ ରାଗିଯାଇ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗଙ୍କର ଟେନିସ୍ ରାକେଟ୍ଟିକୁ ଭାଙ୍ଗି ଦେଇଥିଲେ। ଏହା ଦେଖି ତାଙ୍କ ସାଙ୍ଗ କିଛି ହେଲେ ବି କହିନଥିଲେ। ହେଲେ ରାଜୀବ ଘରକୁ ଫେରି ଶାନ୍ତିରେ ବସିପାରି ନଥିଲେ କି ଶୋଇପାରି ନଥିଲେ। ସେ ସକାଳ ହେଲେ ସାଙ୍ଗକୁ ଯାଇ କିପରି ଭୁଲ ମାଗିବେ ଏହି କଥା ଚିନ୍ତା କରୁଥିଲେ। ତାପରେ ଦିନ ସକାଳେ ସେ ପ୍ରଥମେ ଯାଇ ନିଜ ସାଙ୍ଗକୁ ଆଗେ ଭୁଲ ମାଗିଲେ। ସାଙ୍ଗ ଜଣକ ରାଜୀବକୁ ଏତେ ଭଲ ପାଉଥିଲେ ଯେ ରାଜୀବଙ୍କୁ କୁଣ୍ଡାଇ ଧରି କାନ୍ଦି ପକାଇ କହିଲେ, ଏତେ ଛୋଟ କଥା ପାଇଁ ତୁମେ କାହିଁକି ଭୁଲ ମାଗୁଛ ରାଜୀବ? ଏହି କଥା ଶୁଣି ରାଜୀବଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ସେହିଦିନଠାରୁ ରାଜୀବଙ୍କ ମନରେ ଘୋର ପରିବର୍ତ୍ତନ ଭାବ ଆସିଥିଲା। ସେବେଠାରୁ ସେ ଆଉ ଛୋଟ ଛୋଟ କଥାରେ କେବେ ହେଲେ ବି ରାଗିଲେ ନାହିଁ। ସେ ଇଂଲଣ୍ଡର ପଢ଼ା ସାରି ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସେ ଭର୍ମାଭେଲ୍ କଲେଜରେ ଗୋଟିଏ ବର୍ଷ ପଢ଼ି ପରେ କେମ୍ବ୍ରିଜ୍ ଟ୍ରିନିଟି କଲେଜରେ ନାମ ଲେଖାଇଥିଲେ। ସେଠାରେ ସେ ଇଞ୍ଜିନିୟରିଂ ପଢ଼ା ଆରମ୍ଭ କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କ ପୁଅ ହୋଇ ମଧ୍ୟ ଅର୍ଥ ଅଭାବରୁ ମୁକ୍ତି ପାଇବା ନିମନ୍ତେ ଆଇସ୍କ୍ରିମ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ବିଦେଶରେ ରହି ପଢ଼ିବା ବେଳେ ରାଜୀବ ପମ୍ପ କମ୍ପାନୀ, ଆପେଣ୍ଡିକ୍ସ ଓ ପାଉଁରୁଟି ତିଆରି ଆଦି କମ୍ପାନୀର କାମ ମଧ୍ୟ କରି ଗୁଜୁରାଣ ମେଣ୍ଟାଉଥିଲେ। ଯେତେ ଅସୁବିଧା ଆସିଲେ ମଧ୍ୟ ସେ ପର ପାଖରେ ହାତ ପାତି ନଥିଲେ। ଯେତିକି ରୋଜଗାର କରୁଥିଲେ ସେତିକି ପଇସାରେ ଚଳୁଥିଲେ। ରାଜୀବ ବିଦେଶରେ ରହି ଅଧ୍ୟୟନ କରୁଥିଲେ ସତ, ମାତ୍ର କେବେ ହେଲେ ବି କୌଣସି କୁସଙ୍ଗରେ ପଡ଼ି ନିଶାଦ୍ରବ୍ୟ ବ୍ୟବହାର କରିନଥିଲେ। ଦିନକର ଘଟଣା, ରାଜୀବ ଲଣ୍ଡନରେ ଥିବା ସମୟରେ କିଛି ସାଙ୍ଗମାନଙ୍କ ସହ ମିଶି ଏକ ପାର୍ଟିକୁ ଯାଇଥିଲେ। ସେଠାରେ ଇଟାଲୀୟ ମହିଳା କୁମାରୀ ସୋନିଆ ମାଇନୋଙ୍କ ସହ ଭେଟ ହୋଇଥିଲା। ପ୍ରଥମ ସାକ୍ଷାତରେ ହିଁ ସୋନିଆ ରାଜୀବ ଗାନ୍ଧୀଙ୍କ ରୂପରେ ମୋହିତ ହୋଇଯାଇଥିଲେ। ରାଜୀବ ମଧ୍ୟ ତାଙ୍କ ପ୍ରତି ବନ୍ଧୁତ୍ୱର ହାତ ବଢ଼ାଇଥିଲେ। ତାହାପରେ କେମ୍ବ୍ରିଜରୁ ଶେଷ ଶିକ୍ଷା ସରିବା ପରେ ଆକାଶରେ ଗ୍ଲାଇଡିଂ ଶିକ୍ଷାରେ କୃତିତ୍ୱର ସହ ପାସ୍ କରି ଇଂଲଣ୍ଡରେ ଉଡ଼ାଜାହାଜ ଚଳାଇବା ଶିକ୍ଷା ଗ୍ରହଣ କଲେ। 1964 ଯେତେବେଳେ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ଘଟିଲା, ସେତେବେଳେ ସାରା ପରିବାର ଦୁଃଖରେ ପୁରା ଭାଙ୍ଗି ପଡ଼ିଲେ। 1966 ଇନ୍ଦିରା ଗାନ୍ଧୀ ହେଲେ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ରାଜୀବ ଗାନ୍ଧୀ ଦିଲ୍ଲୀ ଫ୍ଲାଇଂ କ୍ଲବର ପ୍ରବେଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରଙ୍କଠାରୁ 30 ଟଙ୍କା ବୃତ୍ତି ପାଇଥିଲେ। ଏହାପରେ ବ୍ୟାପକ ଉଡ଼ାଜାହାଜ ଉଡ଼ାଇବା କାର୍ଯ୍ୟରେ ଶୁଭାରମ୍ଭ କଲେ। 1970 କୃତିତ୍ୱର ସହ ବ୍ୟବସାୟିକ ବିମାନ ଚଳାଚଳ ସଂସ୍ଥାରେ ଏକ ଭଲ ଚାକିରିଟିଏ ତାଙ୍କୁ ମିଳିଗଲା। ଠିକ୍ ସେହି ଅନ୍ତରରେ ତାଙ୍କର ପୁରାତନ ବାନ୍ଧବୀ ସୋନିଆ ତାଙ୍କ ବିବାହ ପାଇଁ ଆଗଭର ହେଲେ। ଏପରିକି ସୋନିଆ ରାଜୀବଙ୍କୁ ଭେଟିବା ନିମନ୍ତେ ଲଣ୍ଡନକୁ ଯାତ୍ରା କରିଥିଲେ। ତାପରେ ରାଜୀବ ଗାନ୍ଧୀଙ୍କ ମାତା ଇନ୍ଦିରା ସୋନିଆଙ୍କ ସାଙ୍ଗେ କଥା ହେବା ନିମନ୍ତେ ତାଙ୍କୁ ଡକାଇଥିଲେ। ଇନ୍ଦିରା ସୋନିଆ କଥା, ବ୍ୟବହାର, ନମ୍ରତା, ଶାଳୀନତା ଦେଖି ଖୁସି ହୋଇଗଲେ। ତାପରେ ସୋନିଆ ଇନ୍ଦିରାଙ୍କ ଠାରୁ ଅନୁମତି ଆଣିଲେ ଫେରିବା ପାଇଁ। ଏହି ସମୟରେ ଇନ୍ଦିରା ଦେଖିଲେ ଯେ ସୋନିଆ ପିନ୍ଧିଥିବା ପୋଷାକଟିର ହୁକ୍ ଛିଡ଼ି ଯାଇଛି। ସୋନିଆଙ୍କୁ ଅତି ସ୍ନେହ ସହକାରେ ପାଖକୁ ଡାକି ଇନ୍ଦିରା ତାଙ୍କ ହୁକ୍ଟି ଲଗାଇଦେଲେ। ଇନ୍ଦିରା ସୋନିଆଙ୍କ ସହ କଥା ହେବା ବେଳେ ହୁକ୍ ଲଗାଇବା ସମୟରେ ସେ ତାଙ୍କୁ ନିଜର ବୋହୂ ବୋଲି ଠିକ୍ କରି ନେଇଥିଲେ। 1968 ଫେବୃଆରୀ 5 ତାରିଖରେ ରାଜୀବଙ୍କ ବିବାହ ସୋନିଆଙ୍କ ସହ ଅନୁଷ୍ଠିତ ହୋଇଥିଲା। ବିବାହ ପରେ ସୋନିଆ ଓ ରାଜୀବ ଦୁହେଁ ରାଜୀବଙ୍କ ବାଲ୍ୟବନ୍ଧୁ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନଙ୍କ ଘରେ ରହିଥିଲେ। ସେହିଠାରେ ହିଁ ସୋନିଆ ଭାରତୀୟ ପରମ୍ପରା, ରାଜନୀତି, ରୀତିନୀତି, ଆଚାର ଓ ବ୍ୟବହାର ଇତ୍ୟାଦି ଶିକ୍ଷା ଲାଭ କରି ଖୁବ୍ ଅଳ୍ପ ଦିନ ଭିତରେ ଜଣେ ଉତ୍ତମ ବୋହୂ ଓ ସୁଗୃହିଣୀ ହୋଇ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। 1975 ଯେତେବେଳେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା, ଏହି ସମୟରେ ଇନ୍ଦିରା ଗାନ୍ଧୀଙ୍କ ସମେତ ପୁରା ପରିବାରକୁ ନାନା ସମସ୍ୟା ଭିତରେ ଗତି କରିବାକୁ ପଡ଼ିଥିଲା। ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ପୁଣି କିଛି ଦିନ ପରେ ଇନ୍ଦିରାଙ୍କ ଘରେ ଦୁଃଖର କଳାବାଦଲ ଖେଳି ଯାଇଥିଲା। 1980 ଜୁନ୍ 23 ତାରିଖରେ ଏକ ବିମାନ ଦୁର୍ଘଟଣାରେ ଇନ୍ଦିରାଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା।
ଏହି ଘଟଣା ଘଟିବା ଦିନ ରାଜୀବ ୟୁରୋପ ଯାଇଥିଲେ। ସେ ଲଣ୍ଡନରେ ଏହି ଦୁଃଖଦାୟକ ଖବର ଶୁଣିବା ପରେ ସେହି କ୍ଷଣି ହିଁ ଦିଲ୍ଲୀ ଫେରି ଯାଇଥିଲେ। ରାଜୀବ ନିଜର ସାନ ଭାଇ ସଞ୍ଜୟଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେ ତାଙ୍କ ଭାଇ ଚିତାରେ ନିଆଁ ଦେଲେ ସେତେବେଳେ ରାଜୀବ ଜୋରରେ କାନ୍ଦି ଉଠିଥିଲେ। ଏହିପରି ଗୋଟିଏ ପରେ ଗୋଟିଏ ଦୁଃଖଦ ଘଟଣା ଘଟୁଥିବାରୁ ଏପରି କାହିଁକି ଘଟୁଛି ଜାଣିବା ନିମନ୍ତେ ଇନ୍ଦିରା ଦୁଇଜଣ ସାଧୁ ବାବାଙ୍କୁ ନିଜ ଘରକୁ ଡକାଇଲେ। ସାଧୁ ଦୁଇଜଣ ସେମାନଙ୍କ ଭଲ ନିମନ୍ତେ ରାଜୀବଙ୍କୁ ଆଉ ଏକ ବିମାନ ଚଳାଇବା ନିମନ୍ତେ ମନା କଲେ। କିନ୍ତୁ ଇନ୍ଦିରା କହିଲେ, ବାବା, ରାଜୀବ ଯଦି ନିଜ ଚାକିରି ଛାଡ଼ିଦିଏ ତାହେଲେ ତାର ପରିବାର କିପରି ଚଳିବ? ତାଛଡ଼ା ମୋ ପାଖରେ ତ ସେତେ ଧନ ନାହିଁ ଯେ ତାକୁ ଏ ବୟସରେ ସାହାଯ୍ୟ କରିପାରିବି। ବାବା ଅଳ୍ପ ହସି କହିଲେ, ରାଜୀବ ପାଇଁ ଧନ ସମ୍ପତ୍ତି ବଡ଼ ନୁହେଁ, ତାର ମାନ ସମ୍ମାନ ବଡ଼। ଆଉ ଆପଣ ଦେଖିବେ ରାଜୀବ ଦିନେ ନା ଦିନେ ଏ ଦେଶ ଓ ଜାତିର ନାଁ ରଖିବେ। ସଞ୍ଜୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରାପୁରି ଭାଙ୍ଗି ପଡ଼ିଥିଲା। ସଞ୍ଜୟଙ୍କ ଅନୁପସ୍ଥିତି ପୂରଣ କରିବା ନିମନ୍ତେ ଅନେକ ନେତା ରାଜୀବଙ୍କୁ ଅନୁରୋଧ କଲେ। ଶେଷରେ ବରିଷ୍ଠ ଲୋକମାନଙ୍କର କଥା କାଟି ନ ପାରି ରାଜୀବ ରାଜନୀତିରେ ପ୍ରବେଶ କଲେ। ରାଜୀବ ରାଜନୀତିରେ ପ୍ରବେଶ କରିବା ପରେ ଖବର ଜାଣି କଂଗ୍ରେସ ନେତାମାନେ ଖୁସି ହୋଇଗଲେ। 1980 ମସିହା ଜୁଲାଇ ମାସରୁ 1981 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରି ସାରା ଦେଶବାସୀଙ୍କ ପାଖରେ ପରିଚିତ ହୋଇ ପାରିଥିଲେ। ଏପରିକି କଂଗ୍ରେସ ଦଳ ମଧ୍ୟ ରାଜୀବଙ୍କ ନେତୃତ୍ୱକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଦିଲ୍ଲୀରେ 1981 ମସିହା ଫେବୃଆରୀ ମାସ 16 ତାରିଖରେ ଏକ କୃଷକ ରାଲି ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ପ୍ରାୟ 50 ଲକ୍ଷରୁ ଅଧିକ କୃଷକ ଯୋଗ ଦେଇଥିଲେ। 1600 ଲାଉଡସ୍ପିକର ଖଞ୍ଜାଯାଇଥିଲା। ଏହି ବିରାଟ କୃଷକ ରାଲି ହିଁ ରାଜୀବଙ୍କ ରାଜନୈତିକ ଜୀବନର ଉଚ୍ଚତମ ସଫଳତାକୁ ପ୍ରମାଣ କରିଥିଲା। ସମସ୍ତ ଦେଶବାସୀ ରାଜୀବ ନେତୃତ୍ୱରେ ତଥା ସୁଦୂର ପ୍ରସାରୀ ବୃଦ୍ଧି ବିବେକ ଯୋଗୁଁ ସେ ସମସ୍ତଙ୍କର ପ୍ରଶଂସା ପ୍ରିୟ ହୋଇପାରିଥିଲେ। ରାଜୀବଙ୍କର ପତ୍ନୀ ତାଙ୍କୁ ଦେବତା ବୋଲି ଭାବୁଥିଲେ। ସେ ସବୁବେଳେ ତାଙ୍କର ସେବା ଯତ୍ନ କରୁଥିଲେ। ସୁନିଆ କହୁଥିଲେ, ରାଜୀବ ପ୍ରଥମେ ତାଙ୍କ ମାତାଙ୍କର ଯୋଗ୍ୟତମ ପୁତ୍ର ଓ ତାପରେ ମୋର ଉତ୍ତମ ସ୍ୱାମୀ। ସୁନିଆ ସବୁବେଳେ ନିଜ ଶାଶୁ ଓ ସ୍ୱାମୀଙ୍କ ସେବା କରି ସୁଯୋଗ୍ୟ ବୋହୂ ହୋଇପାରିଥିଲେ। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ସବୁକିଛି ଧୀରେ ଧୀରେ ବଦଳିବାକୁ ଲାଗିଲା। ରାଜୀବ ଦୁଇଟି ସନ୍ତାନର ଜନକ ହେଲେ, ତାଙ୍କ ଝିଅ ପ୍ରିୟଙ୍କା ଓ ପୁଅ ରାହୁଲ। ମାତ୍ର ତାଙ୍କ ପରିବାରର ଏକ ନିୟମ ଥିଲା, ଖାଇବା ସମୟରେ ସମସ୍ତେ ଏକାଠି ବସି ଖାଇବେ ଓ ଖାଇବା ସମୟରେ ସମସ୍ତେ ହିନ୍ଦୀରେ ହିଁ କଥାବାର୍ତ୍ତା କରିବେ। ମାତ୍ର ସୁନିଆଙ୍କୁ ସଠିକ୍ ହିନ୍ଦୀ ଆସେ ନାହିଁ। ସେ ହିନ୍ଦୀରେ କଥା କହିବା ସମୟରେ ଅନେକ ସମୟରେ ରହିଯାଉଥିଲେ। କିନ୍ତୁ ତାଙ୍କୁ ସ୍ୱାମୀ ରାଜୀବ ହିନ୍ଦୀ କହିବା ଶିଖାଇଲେ ଓ ସେ ପରେ ଉତ୍ତମ ରୂପେ ହିନ୍ଦୀ କହିପାରିଥିଲେ। 1981 ମସିହା ଜୁନ ମାସରେ ଅନୁଷ୍ଠିତ ହେଉଥିବା ନିର୍ବାଚନରେ ରାଜୀବ ଅଧିକ ଭୋଟରେ ନିର୍ବାଚିତ ହୋଇ ଲୋକସଭାରେ ସ୍ଥାନ ପାଇଥିଲେ। ସେହି ବର୍ଷ ଜୁନ 14 ତାରିଖରେ ଚୀନ ଯିବା ନିମନ୍ତେ ଚୀନର ବିଦେଶ ମନ୍ତ୍ରୀ ଭାରତକୁ ବୁଲିବାକୁ ଆସି ରାଜୀବଙ୍କୁ ନିମନ୍ତ୍ରଣ କରିଥିଲେ। 1981 ମସିହା ଜୁଲାଇ 26 ତାରିଖ ଇଂଲଣ୍ଡର ଯୁବରାଜ ଚାର୍ଲ୍ସଙ୍କ ବିବାହ ଥିବାରୁ ସେ ବ୍ୟକ୍ତିଗତ ଭାବେ ରାଜୀବ ଜୁଲାଇ 18 ତାରିଖରେ ନିମନ୍ତ୍ରଣ କରିଥିଲେ। ରାଜୀବ ଯୁବରାଜଙ୍କ କଥାକୁ ସମ୍ମାନ ଜଣାଇ ତାଙ୍କ ବିବାହକୁ ଯାଇଥିଲେ। 1981 ମସିହା ଡିସେମ୍ବର 6 ତାରିଖ ରାଜୀବ ଗାନ୍ଧୀ ଯୁବ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। 1984 ମସିହା ଅକ୍ଟୋବର 31 ତାରିଖରେ କଂଗ୍ରେସର ସଭାନେତ୍ରୀ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆତତାୟୀଙ୍କ ଗୁଳିରେ ପ୍ରାଣ ଯାଇଥିଲା। ଏହି ଘଟଣା ଦିନ ବି ମଧ୍ୟ ରାଜୀବ କୌଣସି ଏକ ଜରୁରୀ କାମ ତୁଲାଇବା ନିମନ୍ତେ କଲିକତା ଯାଇଥିଲେ। ଦେଶରେ ଏପରି ଅସୁବିଧା ସମୟରେ ଏକ ଜରୁରୀ ବୈଠକ କଂଗ୍ରେସ ଦଳର ନେତା ରୂପେ ରାଜୀବ ଗାନ୍ଧୀଙ୍କୁ ନିର୍ବାଚିତ କରାଯାଇଥିଲା। ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ ରାଜୀବ ଗାନ୍ଧୀଙ୍କୁ ସମସ୍ତ ଗୋପନୀୟତା ଶପଥ ଗ୍ରହଣ କରାଇଥିଲେ। ତା ପରଠାରୁ ଆମ ଦେଶରେ ଏକ ନୂତନ ଯୁଗର ଅଭ୍ୟୁଦୟ ହେଲା। ରାଜୀବ ଗାନ୍ଧୀଙ୍କ ଦେଶ ସେବା, ସରଳ ସ୍ୱଭାବ ଓ ଉଚିତ ବିଚାର ହିଁ ଆମକୁ ଗୋଟିଏ ଏପରି ପ୍ରଧାନମନ୍ତ୍ରୀ ମିଳିପାରିଥିଲେ। ପ୍ରଧାନମନ୍ତ୍ରୀ ହେଲା ପରେ ସେ ଅନେକ ସମସ୍ୟାର ସମାଧାନ କରିଛନ୍ତି। ଶ୍ରୀଲଙ୍କା ଜାତିଗତ ବିରାଟ ଦଙ୍ଗାକୁ ସମୂଳେ ରୋକିବା ନିମନ୍ତେ ଶ୍ରୀଲଙ୍କାକୁ ଶାନ୍ତି ସେନା ପ୍ରେରଣ, ସାର୍କ, ନାମତରାଗମ ଓ ମିଳିତ ଜାତିସଂଘ ଜରିଆରେ ବିଶେଷ ଭାବରେ ବିଶ୍ୱ ଦରବାରରେ ଭାରତକୁ ନେଇ ପ୍ରତିଷ୍ଠା କରାଇଛନ୍ତି ଓ ସେ ଚିର ବନ୍ଦନୀୟ ହୋଇପାରିଛନ୍ତି। ରାଜୀବଙ୍କର ପ୍ରତ୍ୟେକ ଯୋଜନା ପଛରେ ପ୍ରଗତିବାଦୀଙ୍କର ହାତ ଥିଲା। 1986 ମସିହା ଅକ୍ଟୋବର 2 ତାରିଖରେ ରାଜୀବ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାସୁମନ ଦେବା ପାଇଁ ରାଜଘାଟକୁ ଯାଇଥିଲେ। ସେଦିନ ତାଙ୍କୁ ଆତତାୟୀମାନେ ମାରିଦେବା ନିମନ୍ତେ ଯୋଜନା କରିଥିଲେ,
କିନ୍ତୁ ଠାକୁରଙ୍କ କୃପାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। 1991 ମସିହା ମେ ମାସ 21 ତାରିଖ ରାତି 10:10 ମାନ୍ଦ୍ରାଜର ଶ୍ରୀ ପେରୁମ୍ବରେ ରାଜୀବ ଗାନ୍ଧୀ ଆତତାୟୀଙ୍କ ବୋମାରେ ପ୍ରାଣ ହରାଇଥିଲେ। ଯମୁନା କୂଳରେ ପବିତ୍ର ଶାନ୍ତିବନରେ 24 ତାରିଖରେ ରାଜୀବଙ୍କ ଦାହ ସଂସ୍କାର ଶେଷ ହୋଇଥିଲା। ସେ ଆଜି ଆମ ପାଖରେ ନାହାନ୍ତି ସତ, ମାତ୍ର ତାଙ୍କର କାର୍ଯ୍ୟକଳାପ ଓ ଦେଶବାସୀଙ୍କ ପ୍ରତି ଉନ୍ନତିଦାୟକ କାମ ସାରା ଦିନ ନିମନ୍ତେ ତାଙ୍କୁ ଅମର ରଖିବ।